ଜୟ ଜଗନ୍ନାଥ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣର ଏହି ଉକ୍ତିଟି ଜନମାନସରେ ଭାରି ଲୋକପ୍ରିୟ। ଅକର୍ମ କଲେ ବାସୁଦେବ ପ୍ରୀତ ହୁଅନ୍ତି ଏବଂ କର୍ମ କଲେ କ୍ଷୟ ଯାଆନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠେ, କ'ଣ କ୍ଷୟ ଯାଆନ୍ତି? ବାସୁଦେବ ତ ଅଚ୍ୟୁତ, ଅନନ୍ତ, ତାଙ୍କର ତ କ୍ଷୟ ନାହିଁ। ତାହେଲେ କ୍ଷୟ କ'ଣ ଯାଆନ୍ତି? କ୍ଷୟ ଯାଆନ୍ତି ଆମର ପ୍ରାରବ୍ଧ ଏବଂ ଆମ ଭିତରେ ଥିବା ମଳିନତା ନଷ୍ଟ ହୋଇଯାଆନ୍ତି ବା କ୍ଷୟ ହୋଇଯାଆନ୍ତି। ସେଥିପାଇଁ କର୍ମ କରିବା ଦରକାର। ସେଥିପାଇଁ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 17 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ କହୁଛନ୍ତି, ଅକର୍ମଣ୍ୟ ହ୍ୟପି ବୋଧବ୍ୟଂ ବୋଧବ୍ୟଂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟଂ ଗହନା କର୍ମଣୋ ଗତି। ଅର୍ଥାତ୍ ଏ କର୍ମର ଗତି ଅତ୍ୟନ୍ତ ଗହନ। ଏଠି ପ୍ରଶ୍ନ ଉଠେ, ଅକର୍ମ କ'ଣ? ସାଧାରଣତଃ ଆମେ ଅକର୍ମ କହିଲେ ସାଧାରଣ ଭାବରେ ଲୋକମାନେ ଭୁଲ ବୁଝିଥାନ୍ତି, ଭାବିଥାନ୍ତି ଖରାପ କର୍ମ। କିନ୍ତୁ ଅ ଶବ୍ଦଟି ଭାରି ବଢ଼ିଆ। ଯେତେବେଳେ ଆମ ପିଲାଙ୍କୁ ପ୍ରଥମେ ପାଠପଢ଼ା ଆରମ୍ଭ କରାଯାଏ, ସିଲଟରେ ଅ ଲେଖାଯାଏ। ଅ ହେଉଛି ବ୍ରହ୍ମବାଚକ। ଅକର୍ମ ଅର୍ଥ ଯେଉଁ କର୍ମ ଅର୍ପଣ କରାଯାଏ ଭଗବାନଙ୍କୁ। ସେଥିପାଇଁ ଅକର୍ମ କଲେ ଭଗବାନ ବାସୁଦେବ ପ୍ରୀତ ହୁଅନ୍ତି ଏବଂ କର୍ମ କଲେ ଆମର ପ୍ରାରବ୍ଧ ନଷ୍ଟ ହୁଏ, ମଳିନତା ନଷ୍ଟ ହୁଏ। ଜୟ ଜଗନ୍ନାଥ।